ଜୁନ୍ 23ରେ ମିଳିବ ସିଏମ୍ କିଷାନ ଟଙ୍କା, ଚାଷୀଙ୍କ ପାଇଁ ବଡ଼ ଖବର। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କାକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଜୁନ୍ 23 ତାରିଖରେ ଯୋଗ୍ୟ ହିତାଧିକାରୀ ଚାଷୀମାନଙ୍କ ବ୍ୟାଙ୍କ ଖାତାକୁ ସିଏମ୍ କିଷାନ ଟଙ୍କା ପଠାଯିବ ବୋଲି ସୂଚନା ମିଳୁଛି। ତେଣୁ ଯଦି ଆପଣ ସିଏମ୍ କିଷାନ ଯୋଜନାର ଜଣେ ହିତାଧିକାରୀ, ତେବେ ଏହି ଖବରକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସିଏମ୍ କିଷାନ ଯୋଜନା ମାଧ୍ୟମରେ ରାଜ୍ୟ ସରକାର କ୍ଷୁଦ୍ର, ପ୍ରାନ୍ତିକ ଏବଂ ଭୂମିହୀନ କୃଷକ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଆସୁଛନ୍ତି। ଏହି ଯୋଜନା ଅଧୀନରେ ପ୍ରତିବର୍ଷ ଯୋଗ୍ୟ ଚାଷୀମାନେ ସରକାରଙ୍କଠାରୁ ସହାୟତା ରାଶି ପାଉଛନ୍ତି। ଏହି ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଯାଇଥାଏ। ସୂଚନା ଅନୁସାରେ, ଜୁନ୍ 23 ତାରିଖରେ ଏହି କିସ୍ତି ଟଙ୍କା ବଣ୍ଟନ କରାଯାଇପାରେ। ଟଙ୍କା ଜମା ହେବା ପରେ ହିତାଧିକାରୀମାନଙ୍କ ମୋବାଇଲକୁ ଏସ୍ଏମ୍ଏସ୍ ମଧ୍ୟ ଆସିପାରେ। ଯେଉଁମାନଙ୍କର ବ୍ୟାଙ୍କ ଖାତା ଆଧାର ସହିତ ଲିଙ୍କ ଅଛି ଏବଂ ଡିବିଟି ସକ୍ରିୟ ଅଛି, ସେମାନେ ସହଜରେ ଏହି ସହାୟତା ରାଶି ପାଇପାରିବେ। ତେବେ କେଉଁ ଚାଷୀମାନେ ଏହି ଟଙ୍କା ପାଇବେ? ଯେଉଁମାନଙ୍କର ଆବେଦନ ସଫଳ ଭାବରେ ଅନୁମୋଦିତ ହୋଇଛି, ଆଧାର ଏବଂ ବ୍ୟାଙ୍କ ବିବରଣୀ ଠିକ୍ ଅଛି, କୌଣସି ତ୍ରୁଟି ନାହିଁ, ସେମାନଙ୍କ ଖାତାକୁ ଟଙ୍କା ଯାଇପାରେ। ଅନ୍ୟପଟେ ଯେଉଁ ଚାଷୀଙ୍କ ଆଧାର ଲିଙ୍କ ହୋଇନାହିଁ, ବ୍ୟାଙ୍କ ଖାତାରେ ତ୍ରୁଟି ଅଛି କିମ୍ବା ଇ କେୱାଇସି ଅସମ୍ପୂର୍ଣ୍ଣ ରହିଛି, ସେମାନଙ୍କ ଟଙ୍କା ଅଟକି ଯାଇପାରେ। ଦର୍ଶକ ବନ୍ଧୁ, ଜୁନ୍ 23 ତାରିଖକୁ ନେଇ ସିଏମ୍ କିଷାନ ହିତାଧିକାରୀଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖିବାକୁ ମିଳୁଛି। ଟଙ୍କା ଜମା ହେଲେ ଚାଷୀମାନେ କୃଷି କାର୍ଯ୍ୟ ପାଇଁ ଏହାର ଅର୍ଥର ଦୁରୁପଯୋଗ କରିପାରିବେ। ସିଏମ୍ କିଷାନ ଟଙ୍କା କାହାର ଆସିବ ନାହିଁ? ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିକୁ ନେଇ ଚାଷୀମାନଙ୍କ ମଧ୍ୟରେ ବହୁତ ଆଗ୍ରହ ଦେଖାଦେଉଛି। ହେଲେ ଅନେକ ଚାଷୀଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଛି, କାହାର ଖାତାକୁ ଟଙ୍କା ଆସିବ ନାହିଁ? ଆଜି ଆମେ ସେଇ ବିଷୟରେ ଜାଣିବା। ପ୍ରଥମେ, ଯେଉଁ ଚାଷୀମାନେ ଆବେଦନ ସମୟରେ ଭୁଲ ତଥ୍ୟ ଦେଇଛନ୍ତି କିମ୍ବା ତାଙ୍କର ଆବେଦନ ଯାଞ୍ଚ ସମୟରେ ତ୍ରୁଟି ଧରାପଡ଼ିଛି, ସେମାନଙ୍କ ଟଙ୍କା ଅଟକି ଯାଇପାରେ। ଦ୍ୱିତୀୟରେ, ଯେଉଁ ଚାଷୀଙ୍କ ବ୍ୟାଙ୍କ ଖାତା ଆଧାର ସହିତ ଲିଙ୍କ ହୋଇନାହିଁ କିମ୍ବା ଡିବିଟି ସକ୍ରିୟ ନାହିଁ, ସେମାନଙ୍କ ଖାତାକୁ ଟଙ୍କା ପହଞ୍ଚିବାରେ ସମସ୍ୟା ହୋଇପାରେ। ତୃତୀୟରେ, ଇ କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିନଥିବା ଚାଷୀମାନେ ଏହି କିସ୍ତିରୁ ବଞ୍ଚିତ ହୋଇପାରନ୍ତି। ସରକାର ବର୍ତ୍ତମାନ ଇ କେୱାଇସିକୁ ବହୁତ ଗୁରୁତ୍ୱ ଦେଉଛନ୍ତି। ଚତୁର୍ଥରେ, ବ୍ୟାଙ୍କ ଖାତା ବନ୍ଦ ହୋଇଯାଇଥିଲେ, ଖାତା ନମ୍ବର ଭୁଲ ଥିଲେ କିମ୍ବା ଆଇଏଫ୍ଏସ୍ସି କୋଡ୍ରେ ତ୍ରୁଟି ଥିଲେ ମଧ୍ୟ ଟଙ୍କା ଜମା ହୋଇପାରିବ ନାହିଁ। ତେଣୁ ଯଦି ଆପଣ ସିଏମ୍ କିଷାନ ଯୋଜନାର ଜଣେ ହିତାଧିକାରୀ, ତେବେ ନିଜର ଆଧାର ଲିଙ୍କ, ଇ କେୱାଇସି, ବ୍ୟାଙ୍କ ଖାତା ବିବରଣୀ ଓ ଆବେଦନ ସ୍ଥିତି ନିଶ୍ଚିତ ଭାବରେ ଯାଞ୍ଚ କରନ୍ତୁ। ସମସ୍ତ ତଥ୍ୟ ସଠିକ୍ ଥିଲେ ଆପଣଙ୍କ ଖାତାକୁ ଟଙ୍କା ଆସିବାର ସମ୍ଭାବନା ଅଧିକ ରହିବ। ସିଏମ୍ କିଷାନ ଟଙ୍କା କାହାର ଖାତାକୁ ଆସିବ? ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିକୁ ନେଇ ଚାଷୀମାନଙ୍କ ଅପେକ୍ଷାର ଶେଷ ହେବାକୁ ଯାଉଛି। ଲକ୍ଷ ଲକ୍ଷ ଚାଷୀ ବର୍ତ୍ତମାନ ଜାଣିବାକୁ ଚାହୁଁଛନ୍ତି ଯେ କାହାର ଖାତାକୁ ସିଏମ୍ କିଷାନ ଟଙ୍କା ଆସିବ। ତେବେ ଆସନ୍ତୁ ଜାଣିବା କାହା ଖାତାକୁ ସିଏମ୍ କିଷାନ ଟଙ୍କା ଆସିବ। ସିଏମ୍ କିଷାନ ଯୋଜନା ଅଧୀନରେ ସେହି ସମସ୍ତ ଯୋଗ୍ୟ ଚାଷୀଙ୍କୁ ସହାୟତା ରାଶି ପ୍ରଦାନ କରାଯାଏ, ଯେଉଁମାନଙ୍କ ନାମ ତାଲିକାରେ ରହିଛି ଏବଂ ଯାହାର ଆବେଦନ ସଫଳ ଭାବରେ ଅନୁମୋଦନ ହୋଇଛି। ଯେଉଁ ଚାଷୀମାନଙ୍କର ଆଧାର କାର୍ଡ ବ୍ୟାଙ୍କ ଖାତା ସହିତ ଲିଙ୍କ ହୋଇଛି, ଡିବିଟି ସକ୍ରିୟ ଅଛି ଏବଂ ଇ କେୱାଇସି ସମ୍ପୂର୍ଣ୍ଣ ହୋଇଛି, ସେମାନଙ୍କ ଖାତାକୁ ଏହି କିସ୍ତିର ଟଙ୍କା ଆସିପାରେ। ଏହା ସହିତ ଯେଉଁ ଚାଷୀମାନେ ପୂର୍ବରୁ ସିଏମ୍ କିଷାନ ଯୋଜନାର ଲାଭ ପାଇ ଆସୁଛନ୍ତି ଏବଂ ତାଙ୍କର କୌଣସି ତ୍ରୁଟି ନାହିଁ, ସେମାନଙ୍କ ଖାତାକୁ ମଧ୍ୟ ସିଧାସଳଖ ଟଙ୍କା ଜମା ହୋଇପାରେ। ଭୂମିହୀନ କୃଷକ ପରିବାର, କ୍ଷୁଦ୍ର ପ୍ରାନ୍ତିକ ଚାଷୀ, ଯେଉଁମାନଙ୍କର ସରକାରୀ ନିୟମ ଅନୁସାରେ ଯୋଗ୍ୟ ବିବେଚିତ ହୋଇଥାନ୍ତି, ସେମାନଙ୍କର ମଧ୍ୟ ଏହି ସହାୟତା ରାଶି ପାଇବାକୁ ଯୋଗ୍ୟ ହୋଇପାରନ୍ତି। ଟଙ୍କା ପଠାଯିବା ପରେ ଅନେକ ହିତାଧିକାରୀଙ୍କ ମୋବାଇଲକୁ ଏସ୍ଏମ୍ଏସ୍ ଆସିପାରେ। ତେଣୁ ନିଜର ବ୍ୟାଙ୍କ ଖାତା ଏବଂ ମୋବାଇଲ ନମ୍ବର ସକ୍ରିୟ ରଖନ୍ତୁ। ଚାଷୀ ବନ୍ଧୁମାନେ, ଯଦି ଆପଣଙ୍କ ସମସ୍ତ ଦଲିଲ ଠିକ୍ ରଖିଛନ୍ତି ଏବଂ ଆପଣ ସିଏମ୍ କିଷାନ ଯୋଜନାର ଯୋଗ୍ୟ ହିତାଧିକାରୀ, ତେବେ ଆପଣଙ୍କ ଖାତାକୁ ମଧ୍ୟ ଏହି କିସ୍ତିର ଟଙ୍କା ଆସିବ। ସିଏମ୍ କିଷାନ ଟଙ୍କା ଅଟକିଛି କି? ତ୍ରୁଟି ଥିଲେ କେମିତି ସୁଧାରିବେ? ସିଏମ୍ କିଷାନ ଯୋଜନାର ଟଙ୍କାକୁ ନେଇ ଚାଷୀମାନଙ୍କ ମଧ୍ୟରେ ବହୁତ ଆଗ୍ରହ ଦେଖାଦେଉଛି। କିନ୍ତୁ ଅନେକ ହିତାଧିକାରୀଙ୍କ ଖାତାକୁ ଟଙ୍କା ଆସୁନାହିଁ, କାରଣ ତାଙ୍କ ଆବେଦନରେ କିଛି ତ୍ରୁଟି ରହିଛି। ତେବେ ଯଦି ଆପଣଙ୍କ ନାମ, ଆଧାର, ବ୍ୟାଙ୍କ ଖାତା କିମ୍ବା ଅନ୍ୟାନ୍ୟ କୌଣସି ତ୍ରୁଟିରେ ରହିଛି, ତେବେ ତାକୁ କେମିତି ସୁଧାରିବେ? ପ୍ରଥମେ ନିଜର ସିଏମ୍ କିଷାନ ଆବେଦନ ସ୍ଥିତି ଯାଞ୍ଚ କରନ୍ତୁ। ଯଦି ଆବେଦନରେ କୌଣସି ତ୍ରୁଟି ଦେଖାଦେଉଛି, ତେବେ ନିକଟସ୍ଥ କୃଷି କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ କିମ୍ବା ସମ୍ପୃକ୍ତ ସେବା କେନ୍ଦ୍ର ସହ ଯୋଗାଯୋଗ କରନ୍ତୁ। ଯଦି ଆଧାର ନମ୍ବର ଭୁଲ ଅଛି କିମ୍ବା ଆଧାର ସହ ବ୍ୟାଙ୍କ ଖାତା ଲିଙ୍କ ହୋଇନାହିଁ, ତେବେ ଶୀଘ୍ର ବ୍ୟାଙ୍କକୁ ଯାଇ ଆଧାର ସିଡିଂ କରାନ୍ତୁ। ଅନେକ କ୍ଷେତ୍ରରେ ଇ କେୱାଇସି ଅସମ୍ପୂର୍ଣ୍ଣ ଥିବାରୁ ଟଙ୍କା ଅଟକିଯାଏ। ତେଣୁ ଇ କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ କରି ନିଜର ତଥ୍ୟ ଅପଡେଟ୍ କରନ୍ତୁ। ଯଦି ବ୍ୟାଙ୍କ ଖାତା ନମ୍ବର, ଆଇଏଫ୍ଏସ୍ସି କୋଡ୍ କିମ୍ବା ମୋବାଇଲ ନମ୍ବରରେ ତ୍ରୁଟି ରହିଛି, ତେବେ ସଠିକ୍ ତଥ୍ୟ ଦେଇ ସଂଶୋଧନ କରନ୍ତୁ। ଛୋଟ ଏକ ଭୁଲ ମଧ୍ୟ ଟଙ୍କା ଆସିବାରେ ବାଧା ସୃଷ୍ଟି କରିପାରେ। ଏହାଛଡ଼ା ନାମ, ଠିକଣା କିମ୍ବା ଜମି ସମ୍ବନ୍ଧୀୟ ତଥ୍ୟରେ କୌଣସି ଅସଙ୍ଗତି ଥିଲେ ସମ୍ପୃକ୍ତ ଅଧିକାରୀଙ୍କ ପାଖରେ ଆବଶ୍ୟକ ଦଲିଲ ଦାଖଲ କରି ସଂଶୋଧନ କରିପାରିବେ। ଚାଷୀ ବନ୍ଧୁମାନେ, ଯଦି ଆପଣଙ୍କ ଆବେଦନର କୌଣସି ତ୍ରୁଟି ରହିଛି, ତେବେ ବିଳମ୍ବ ନକରି ଶୀଘ୍ର ସୁଧାରି ନିଅନ୍ତୁ, ନଚେତ୍ ପରବର୍ତ୍ତୀ କିସ୍ତିର ଟଙ୍କା ମଧ୍ୟ ଅଟକି ଯାଇପାରେ। ସମସ୍ତ ତଥ୍ୟ ସଠିକ୍ ରହିଲେ ଆପଣଙ୍କ ଖାତାକୁ ସିଧାସଳଖ ସିଏମ୍ କିଷାନ ସହାୟତା ରାଶି ଜମା ହେବ। ସିଏମ୍ କିଷାନ ଯୋଜନାକୁ ନେଇ ଆଉ ଏକ ବଡ଼ ଅପଡେଟ୍ ମଧ୍ୟ ରହିଛି। ଆଜି ଆମେ କଥା ହେବା ଓଡ଼ିଶା ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ଯୋଜନା ସିଏମ୍ କିଷାନ ବିଷୟରେ। ଏହି ଯୋଜନା ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଆସୁଛି। ବର୍ତ୍ତମାନ ଏହି ଯୋଜନାକୁ ନେଇ ପୁଣି ଥରେ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଛି। ସିଏମ୍ କିଷାନ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚାଷୀମାନଙ୍କୁ କୃଷି କାର୍ଯ୍ୟ ପାଇଁ ଆର୍ଥିକ ସହଯୋଗ ପ୍ରଦାନ କରିବା। ବିଶେଷ କରି କ୍ଷୁଦ୍ର ଓ ପ୍ରାନ୍ତିକ ଚାଷୀଙ୍କ ପାଇଁ ଏହି ଯୋଜନା ବହୁତ ଉପକାରୀ ସାବ୍ୟସ୍ତ ହୋଇଛି। ଚାଷୀ ଋତୁର ବିହନ, ସାର ଏବଂ ଅନ୍ୟାନ୍ୟ କୃଷି ସାମଗ୍ରୀ କିଣିବା ପାଇଁ ଏହି ସହାୟତା ରାଶି ବହୁତ ସାହାଯ୍ୟ କରିଥାଏ। ସରକାର ଏହି ରାଶିକୁ ସିଧାସଳଖ ଡିବିଟି ମାଧ୍ୟମରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ପଠାଇଥାନ୍ତି। ଫଳରେ ମଧ୍ୟସ୍ଥିଙ୍କ ହସ୍ତକ୍ଷେପ ରହେ ନାହିଁ ଏବଂ ହିତାଧିକାରୀ ସିଧାସଳଖ ଲାଭ ପାଇଥାନ୍ତି। ତେବେ ଏହି ଯୋଜନାର ଲାଭ କେଉଁମାନେ ପାଇପାରିବେ? ଯେଉଁ ଚାଷୀମାନଙ୍କ ନାମ ଯୋଜନା ତାଲିକାରେ ରହିଛି, ଏହି ଆଧାର କାର୍ଡ ବ୍ୟାଙ୍କ ଖାତା ସହିତ ଲିଙ୍କ ହୋଇଛି ଏବଂ ଇ କେୱାଇସି ସମ୍ପୂର୍ଣ୍ଣ ହୋଇଛି, ସେମାନେ ଏହି ଯୋଜନାର ଲାଭ ପାଇପାରିବେ। ଅନ୍ୟପଟେ ଯେଉଁମାନଙ୍କ ବ୍ୟାଙ୍କ ଖାତାରେ ତ୍ରୁଟି ରହିଛି, ଆଧାର ଲିଙ୍କ ହୋଇନାହିଁ କିମ୍ବା ଆବେଦନରେ ଭୁଲ ତଥ୍ୟ ଦିଆଯାଇଛି, ସେମାନଙ୍କ ଟଙ୍କା ଅଟକି ଯାଇପାରେ। ତେଣୁ ଚାଷୀମାନଙ୍କୁ ନିଜର ସମସ୍ତ ତଥ୍ୟ ଯାଞ୍ଚ କରି ରଖିବାକୁ ପରାମର୍ଶ ଦିଆଯାଉଛି। ସିଏମ୍ କିଷାନ ଯୋଜନା ଓଡ଼ିଶାର କୃଷକମାନଙ୍କ ପାଇଁ ଏକ ବଡ଼ ସାହାରା ପାଲଟିଛି। ଏହାଦ୍ୱାରା ଚାଷୀମାନେ ନିଜର କୃଷି କାର୍ଯ୍ୟକୁ ଆହୁରି ସୁଦୃଢ଼ କରିପାରୁଛନ୍ତି ଏବଂ ଆର୍ଥିକ ଭାବେ ସଶକ୍ତ ହେଉଛନ୍ତି। ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯୋଜନା ସମ୍ବନ୍ଧୀୟ ଆଗାମୀ ଅପଡେଟ୍, କିସ୍ତି ଟଙ୍କା ବଣ୍ଟନ ତାରିଖ ଏବଂ ହିତାଧିକାରୀଙ୍କ ନୂଆ ତାଲିକା ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ।